ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି କି କେମିତି ଆପଣ ଆପଣଙ୍କ ନିଜ ମୋବାଇଲରେ ଆଧାର ଅପଡ଼େଟ୍ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ଆଧାର ଅପଡ଼େଟ୍ କରିଥିଲେ, ତାହେଲେ ଆପଣଙ୍କର ଆଧାର ଅପଡ଼େଟ୍ ହେଇଛି କି ନାହିଁ ତା କେମିତି ଚେକ୍ କରିପାରିବେ ଅନଲାଇନରେ ନିଜ ମୋବାଇଲରେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଧାର ଅପଡ଼େଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ସର୍ଚ୍ଚ ବାର୍ ଉପରେ UIDAI ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ UIDAI ର ଅଫିସିଆଲ ୱେବସାଇଟଟି ଆସିଯିବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଆପଣ ଯେଉଁ ଲାଙ୍ଗୁଏଜକୁ ଚାହିଁବେ ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରୁଛି, ଯେହେତୁ ମୋତେ ବୁଝାଇବା ପାଇଁ ସୁବିଧା ହେବ। ଏତିକି କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଠାରେ UIDAI ର ଅଫିସିଆଲ ପେଜଟି ଓପନ୍ ହୋଇଯିବ। ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ହେଇଛି ଅପଡେଟ୍ ଆଧାର। ତା ତଳକୁ ଗଲେ ଆପଣଙ୍କୁ ଏଠି ଦେଖାଯିବ ଚେକ୍ ଆଧାର ଅପଡେଟ୍ ଷ୍ଟାଟସ୍। ଆପଣଙ୍କୁ ସିମ୍ପଲି ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏତିକି କରିସାରିବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆଧାର ଅପଡେଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ 14 ଡିଜିଟ୍ର ଏନରୋଲମେଣ୍ଟ ନମ୍ବରକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ 14 ଡିଜିଟ୍ ନମ୍ବରର ଏନରୋଲମେଣ୍ଟ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଆପଣ ଆଧାର ସେଣ୍ଟର କିମ୍ବା ଆଧାର କେନ୍ଦ୍ରରେ ଆଧାର ଅପଡେଟ୍ କରିଥିବେ, ସେହି ସମୟରେ ଆପଣଙ୍କୁ ଗୋଟିଏ ଏନରୋଲମେଣ୍ଟ ସ୍ଲିପ୍ ଦିଆଯାଇଥିବ କିମ୍ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ ଦିଆ ମିଳିଥିବ। ସିମ୍ପଲି ଆପଣଙ୍କୁ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଯେଉଁ ଏନରୋଲମେଣ୍ଟ ନମ୍ବରଟି ଥିବ, ତାକୁ ଏଠାରେ ଆପଣ ସିମ୍ପଲି ଟାଇପ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ସିଲେକ୍ଟ ଇଆଇଡି ଡେଟ୍ ଉପରେ କ୍ଲିକ୍ କରିବାକୁ ହେବ। ଆପଣଙ୍କ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଯେଉଁ ଡେଟ୍ଟି ଥିବ, ତାକୁ ଆପଣ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ ସିଲେକ୍ଟ ଇଆଇଡି ଟାଇମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଯେଉଁ ଟାଇମ୍ଟି ଥିବ, ତାକୁ ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରନ୍ତୁ ଆଉ ଏଠାରେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼ଟି ଶୋ ହେଉଛି, ତାକୁ ଏଠାରେ ଆପଣ ଫିଲ୍ଅପ୍ କରନ୍ତୁ। ଏତିକି କରିସାରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏତିକି କରିସାରିବା ପରେ ଆପଣ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଆଧାର ଅପଡେଟ୍ ଷ୍ଟାଟସ୍ଟି ଶୋ ହୋଇଯିବ, ଯେଉଁଠାରେ ଆପଣଙ୍କୁ ତିନୋଟି ଷ୍ଟେଜ୍ ଦେଖିବାକୁ ପାଇବେ: request accepted stage, validation stage, completed। ଯଦି ଆପଣଙ୍କର ଆଧାରଟି ଅପଡେଟ୍ ହୋଇନଥାଏ, ତାହେଲେ ଆପଣଙ୍କୁ ଏଠାରେ କମ୍ପ୍ଲିଟେଡ୍ ବୋଲି ଶୋ ହେବନି। ଯଦି ଆପଣଙ୍କର ଆଧାର ଅପଡେଟ୍ ହୋଇନଥିବ କିମ୍ବା କୌଣସି କାରଣବଶତଃ କମ୍ପ୍ଲିଟ୍ ହୋଇନଥିବ, ତାହେଲେ ଆପଣଙ୍କୁ ଏଠାରେ ସେଇଟା ଶୋ ହୋଇଯିବ।